ମନ୍ତ୍ର ତନ୍ତ୍ରର ପ୍ରଭାବ କିଛି ନଥାଏ, ଇଏ କମ୍ପ୍ଲିଟଲି ବେସ୍ଡ ଅନ୍ ସାଇନ୍ସ, ଏବଂ ସେ ସାଇନ୍ସକୁ ବେସ୍ କରିକି ଯେଉଁ ସ୍ପେଶିଆଲାଇଜ ଟ୍ରେନିଂ ଦିଆ ହେଇଥାଏ ସେ ଟ୍ରେନିଂରେ ସେମାନେ କ'ଣ ପ୍ରଦର୍ଶନ କରନ୍ତି ତାହା ହିଁ ଆପଣ ବର୍ତ୍ତମାନ ଦେଖୁଛନ୍ତି। ସେ ପିଲା ଆଖିରେ ଆମେ ବାନ୍ଧିଛୁ, ଯେଉଁ କଳାପଟି ପ୍ରଜ୍ଞା ବାନ୍ଧିବେ ସେ କଳାପଟି କଟନ ଦେଇକି ଆମେ ବାନ୍ଧିଛୁ, ଦୁଇଟା ଆଖି ତାର କ୍ଲୋଜ ଅଛି, ଏବଂ ଯେଉଁ ମ୍ୟାଡ଼ାମ ତାକୁ ବାନ୍ଧିଛନ୍ତି ସେଇ ମ୍ୟାଡ଼ାମ ହିଁ ପ୍ରଜ୍ଞାକୁ ବି ବାନ୍ଧିବେ ଏବଂ ଟେଷ୍ଟ ବି କରିବେ କାଳେ କୋଉଠି ଦେଖିବାର ଚାନ୍ସ ଅଛି କି। ତାପରେ ଆପଣମାନଙ୍କ ପାଖରେ ଯୋଉ ଯୋଉ ଜିନିଷ ବି ଅଛି, କାହାର ଏଟିଏମ୍ କାର୍ଡ ଥାଇପାରେ, ଭିଜିଟିଂ କାର୍ଡ ଥାଇପାରେ, ନ୍ୟୁଜ୍ ପେପର ଥାଇପାରେ, ବୁକ୍ସ ଥାଇପାରେ, ତାକୁ ମଧ୍ୟ ବିନା ଆଖି ଖୋଲିକି ସିଏ କେମିତି ପଢ଼ିପାରିବେ। ଏବଂ ଏହାର ଉଦ୍ଦେଶ୍ୟ ନୁହଁ କି ଆଖି ବନ୍ଦ କରିକି ପଢ଼ିବାର କଳା ଆମେ ଶିଖଉଛୁ, ନା, ସେ ପିଲାର ମିଡ୍ ବ୍ରେନ୍ ଆକ୍ଟିଭେସନ ହେଲା ବୋଲିକି ଯୋଉ ପ୍ରମାଣଟା ମିଳେ ସେଇଟା ଏକ୍ସଟର୍ନାଲ ଡେମନଷ୍ଟ୍ରେସନରୁ ମିଳିଥାଏ, ଯୋଉଟାକି କାଲି ଯଦି ଆପଣଙ୍କ ପିଲା ବି ତାଲିମ ନେଲା ତାହେଲେ ଆପଣ ମଧ୍ୟ କେମିତି ଜାଣିପାରିବେ, ତାର ନିଦର୍ଶନ ଆମେ ଏଠି ଦେଖାଉଛୁ। ଠିକ ଅଛି ବାବା, ତୁମକୁ କିଛି ଦେଖାଯାଉଛି? ଟିକେ ଦେଖିବାକୁ ଚେଷ୍ଟା କଲ, ତଳ କି ଉପର ଦେଖାଯାଉନି। ତ ଆପଣ ବର୍ତ୍ତମାନ ତାହେଲେ କାଢି ଦେବେ ଏବଂ ୟାକୁ ବାନ୍ଧିବେ। ସେଇ କଟନ ଲଗେଇ ତାକୁ ମଧ୍ୟ ସେ କଳାପଟି ବାନ୍ଧିବେ। ଆହୁରି ମଧ୍ୟ କିଛି ପ୍ୟାରେଣ୍ଟସଙ୍କର ବା ବୁଦ୍ଧିଜୀବୀ ମାନଙ୍କର ବେଳେ ବେଳେ ଡାଉଟ ହୁଏ, କାଳେ ସେଇ ଗୋଟିଏ କପଡ଼ାରେ ହିଁ ସେ କହୁଛି କି, ସେ କପଡ଼ାରେ କିଛି ଅଛି କି, କିଛି ମେଜିକାଲ ଆକ୍ଟିଭିଟି ଅଛି କି। ତେଣୁ ଆମେ ଆଉ ଗୋଟେ ମଧ୍ୟ ପ୍ରଦର୍ଶନ କରିଦେଉ ଯେ ଆପଣଙ୍କ ପାଖରେ ଯଦି ହେଲମେଟ ବି ଅଛି, ସେ କଳାପଟି ବାନ୍ଧିଲା ପରେ ଆମେ ହେଲମେଟଟା ପଛପଟ ହେଲମେଟଟା ଆମେ ଆଗକୁ ଦେଇକି ପୁରା ବ୍ଲକ କରିକି ମଧ୍ୟ ସେ କରିଦେଇପାରିବ, ଏବଂ କିଛି ସମୟ ଯଦି ସେ ଧ୍ୟାନରେ ବସିବ କାନ୍ଥ ସେ ପାଖରେ କଣ ଅଛି ମଧ୍ୟ ସେ କହିଦେଇପାରିବ। ଇଏ ହଉଛି ଆପଣମାନଙ୍କ ମୋର ଏ ପିଲାମାନଙ୍କର ସମସ୍ତଙ୍କ ବ୍ରେନ୍ର କ୍ଷମତା, ଏଠି କୌଣସି ଯାଦୁ ବିଦ୍ୟା ନାହିଁ, ସମସ୍ତ ପିଲା ଏସବୁ ଜିନିଷ କରିପାରିବେ। ଏବଂ ସେଇ ଜିନିଷ ହିଁ ଜାପାନ ଆଜି ଏତେ ଛୋଟ ଦେଶଟା ହେଇ ମଧ୍ୟ ସେଇ ଜିନିଷ ଶିକ୍ଷା ଦେଇ ଆଜି ଜାପାନ ଟପ୍ମୋଷ୍ଟ ପୋଜିସନରେ ପହଞ୍ଚି ପାରିଛି, ଏବଂ ଇଏ ହଉଛି ତାର ମୂଳ ଫାଉଣ୍ଡେସନ ପ୍ରୋଗ୍ରାମ ଯୋଉଟା କୁହାଯାଏ ଆଡଭାନ୍ସ ମିଡ୍ ବ୍ରେନ୍ ଆକ୍ଟିଭେସନ। ଯଦି ଠିକ ଅଛି ତମେ ସମସ୍ତେ ହାତ ଟେକିବ, ବୁଝିଗଲା, କଣ କରିବ ଟେକ, ଏମାନେ ହାତ ଟେକିଲେ ତାଳି ମାରିବେ, କାରଣ ଉତ୍ସାହିତ କରିବା ପିଲାମାନେ ବି ଇନ୍ସପାୟାର୍ଡ ହେବେ ସେ ଜିନିଷ ପ୍ରତି, ତେଣୁ ଆମେ ପାର୍ଟିସିପେଟିଭ ହେଲେ ହିଁ ନିଜେ ବି ଜାଣିପାରିବା। ଓକେ, ବର୍ତ୍ତମାନ କଣ ଦିଆହେଇଛି ପ୍ରଜ୍ଞା? ପେଜ୍ ନମ୍ବର 46 ମ୍ୟାଡାମ ଦେଇଛନ୍ତି ତାଙ୍କ ସ୍କୁଲରୁ ବହି ଆଣିକି। ଓକେ, ସୁନ୍ଦର ମୋର ବନ କା ସୁନ୍ଦର ପକ୍ଷି ମୋର ମନ ମୋହନେ ବାଲା ଚୋର ନାମ ମୋର କା ସବକୋ ଭାତା ହେ ସରଙ୍ଗୀ ପଙ୍ଖ ଫେରତା ହେ ବାରିଶ ମେ ନାଚ ଦିଖାତା ହେ। ଆପଣମାନେ ଖାଇଛନ୍ତି ତ, ତାହେଲେ ଟିକେ ଏନର୍ଜିଟା ପ୍ରୟୋଗ ବି କରିବା ନା। ଠିକ ଅଛି, ଗୁଡ। ଇଂଲିଶ ବୁକ୍ ଦଉଛନ୍ତି ସିଏ, ଏ ବହିର ନାଁ କଣ, ଏ ବହିର ନାଁ କଣ ଟିକେ ପଢିକି ଶୁଣିବେ। ଜେନେରାଲ ନଲେଜ ଆରାଉଣ୍ଡ ଦ ୱାର୍ଲ୍ଡ। କୌଣସି ବି ପେଜ୍ ନମ୍ବର ଆପଣ କୁହନ୍ତୁ, ସିଏ ସେ ପେଜ୍ ନମ୍ବରକୁ ବାହାର କରିକି ରିଡ୍ ଆଉଟ୍ କରିବ ଗୋଟେ ପାରାଗ୍ରାଫ, ରାଇଟ୍? ସାର୍ ଆସି
ତାଙ୍କ ଏଟିଏମ୍ ଦେବା ପାଇଁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଭାବେ ଦେଇପାରିବେ। ଏନି ଅବଜେକ୍ଟ କୌଣସି ବି ଜିନିଷ ଆପଣଙ୍କ ପାଖରେ ଅଛି ଆପଣ ଦେଇପାରିବେ ବା ମୋବାଇଲ ଫୋନ ବି ଦେଇପାରିବେ ଏବଂ ଏଠି ତ ଚାନ୍ସ ମଧ୍ୟ ଅଛି କି ଦରକାର ପଡ଼ିଲେ ତାକୁ ଯଦି ସାଇକ୍ଲିଂ କରିବା ପାଇଁ ବି ଚାହିଁବେ ତାହେଲେ ମଧ୍ୟ ସେ କରିପାରିବେ। ବ୍ୟାଙ୍କ ଅଫ ଇଣ୍ଡିଆ କ୍ଲାସିକ ଡେବିଟ୍ କାର୍ଡ 4598 4500 1628 8 24 ଭ୍ୟାଲିଡ ଫାଷ୍ଟ ଡେ ପ୍ରିୟବ୍ରତ ମିଶ୍ର
ଏ ଛୋଟ ପିଲାଟି ସେ ମୋବାଇଲରେ ଭିଡ଼ିଓ କରିବା ବି ଶିଖିଯାଇଛି। ବହୁତ ଭଲ କଥା, କିନ୍ତୁ ତାକୁ ଏ ଆଡିକ୍ସନ ରୁ ଦୂରେଇକି ରଖିବେ, ମୋର ଅନୁରୋଧ ଆପଣମାନଙ୍କୁ। ମ୍ୟାଡାମ, ଛୁଆ ଯାହା ପରଫର୍ମ କଲା ଆପଣଙ୍କୁ କଣ ସେଥିରୁ ଅନୁଭବ ହେଲା? ଦୁଇ ଲାଇନ କହିବେ ସାର୍, ବି ଦୁଇ ଲାଇନ କହିବେ ୟା ବିଷୟରେ। ଗୁଡ୍ ଇଭିନିଂ ଟୁଅଲ ଅଫ ୟୁ। ଏଇ ପ୍ରୋଗ୍ରାମ ଟି ବହୁତ ବଢିଆ ଲାଗିଲା, ଆଉ ମୁଁ ଚାହୁଁଛି ଯେ ମୁଁ ରିକ୍ୱେଷ୍ଟ କରୁଛି ପ୍ରିନ୍ସିପାଲ ସାର୍ଙ୍କୁ ଯେ ସିଏ ବି ଏମିତି ପ୍ରୋଗ୍ରାମ ଆମ ଏଇ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ କରନ୍ତେ, ଛୁଆମାନଙ୍କର ବହୁତ ବଢିଆ ତାଙ୍କର ଡେଭଲପମେଣ୍ଟ ହୁଅନ୍ତା। ଆଉ ଆମେ ଯୋଉ ଆମର ଏଜୁକେସନ ର ଯୋଉ ଆମର ଏମ୍ ରହୁଛି ଅଲରାଉଣ୍ଡ ଡେଭଲପମେଣ୍ଟ, ତାହେଲେ ଏଇଟା ବି ନିହାତି ହେଇପାରିବ ସବୁ ପିଲାମାନଙ୍କର। ତ ମୁଁ ଆଶା କରୁଛି ଏମିତି କିଛି ପ୍ରୋଗ୍ରାମ ହଉ ଏଇ ସ୍କୁଲରେ, ହେଲେ ଆମେ ସବୁ ପ୍ୟାରେଣ୍ଟ ମାନେ ବହୁତ ଖୁସି ହୁଅନ୍ତୁ ଆଉ ଉପକୃତ ବି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦୁଇ ଲାଇନ କହିବେ। ଗୁଡ୍ ଇଭିନିଂ ଅଲ ଅଫ ୟୁ। ଗୁଡ୍ ଇଭିନିଂ ଅଲ ଅଫ ୟୁ। ପ୍ରଜ୍ଞାପାରମିତାର ଯୋଉ ପରଫରମାନ୍ସ ରହିଲା ତାକୁ ଦେଖି ବହୁତ ଭଲ ଲାଗିଲା। ଆମେ ଚାହୁଁଛୁ ଯଦି ସ୍କୁଲରେ ମଧ୍ୟ ସେମିତି କିଛି ପ୍ରୋଗ୍ରାମ ହେଇପାରନ୍ତା।